ଏବେ ଗାଁ ଗାଁରେ ତ କୁକୁର ପୁରା ଭର୍ତ୍ତି କୁକୁର ଶିଆଳ ଚାରିଆଡ଼େ ଭର୍ତ୍ତି। ଯେତେବେଳେ ମୁଁ ବାହାରକୁ ଏମିତି ବାହାରି ଯାଇଥିଲି ରିଲ୍ସ କରିବା ପାଇଁ ତାପରେ ନାଇକି ଦେଖିଲା ବେଳକୁ କୁକୁର ଗୁଡ଼ାକ ଘୁରୁଥିଲେ ହେଇକି ମୁଁ ଭାବିନି କୁକୁର ଗୁଡ଼ାକ ଏମିତିକା ଘୁରୁଛନ୍ତି କେନେ ନା ସେମାନେ ପୁରା ବାଉଳିଆ ଚାଉଳିଆ ହେଇକି ଘୁରୁଛନ୍ତି। ଆଉ ସେମାନେ ଖାଲି କାହାର ଛେଳି ତ କାହାର କୁକୁଡ଼ା ତ ଆଉ ମଣିଷକୁ ବି କାମୁଡ଼ିକି ରଖୁନାହାନ୍ତି। ଆଜି ଏଇ କୁକୁର ଗୁଡ଼ାକୁ ଦେଖୁଥାନ୍ତି ଏଇଟା ଗୋଟେ କଳା କୁକୁର ଆଉ ଗୋଟେ ନାଲିଆ କୁକୁର ଅଛି। ଏତେ ବଜାର କିଛି ତ ରଖିବେନି କିଛି ରଖିତେ ବି ଦେବେନି। ଆମର ଗୋଟେ ଯାକୁ ଆଜି ବଂଶର କି ପୁରା ଏଡ଼କୁ କାମୁଡ଼ିକି ଝୁଣି ଦେଇଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତାପରେ ଜାଣିପାରିବେ। ମୁଁ ଏଠି ରୋଷେଇ କରୁଥିଲି ରୋଷେଇ କଲା ବେଳେ ଡାକ ପଡ଼ିଲା ଯେ ମାଗ କହିଲେ ସମସ୍ତେ ଦେଖି ଆମେ ପୁରା ଦୌଡ଼ି ଗଲୁ କିସ ହେଲା ତାପରେ ଯେତେବେଳେ ଦୌଡ଼ିକି ଯାଇକି ଦେଖିଲେ ଇ ବାବାରେ ତାଙ୍କ ଗୁଡ଼ ଆଉ ରଖି ନାହିଁ ପୁରା ଝୁଣି ପକେଇଛି। ଶିଆଳ କୁକୁର ଏବେ ଗାଁର ପୁରା ଭର୍ତ୍ତି ହେଇଛି। ଆଉ ସେମାନେ ପୁରା ମାଳିକାର ଯେମିତି କହୁଥିଲା ଶିଆଳ କୁକୁର ଘର ଘର ପଶିବେ ଖାଇବେ ସିଏ ବି ସେମିତିକା କରୁଛି। ଦେଖୁଛନ୍ତି କେମିତିକା ଝୁଣି ପକେଇଛି ସେ ଯାକୁ ପୁରା ଖାଲକେ ସିଏ ରୁଗା ଲୋକଟା ଆହୁରି ପୁରାପୁରି କୁକୁର କାମୁଡ଼ିକି ଏମିତିକା କରିଛି। ଯାହା ବି ହଉ ସେ ବସ୍ତା ଯାଇକି ଇଞ୍ଜେକ୍ସନ୍ ନେଲେ ତାପରେ କାଲିକି ସିଏ ବାଲେଶ୍ୱର ବି ଯିବେ। ଏଇ କୁକୁର କାମୁଡ଼ା ପାଇଁ ସିଏ ବହୁତ ହଇରାଣ ହେଉଛି।